ବେ ସାଙ୍ଗ ମୋର ଛିଣ୍ଡିଗଲା। କଣ ବେ? ବେ ଜୁତା ଜୁତା ଗୋଟେ ଭଲ ଜୁତା ଦେଖିନି ଅର୍ଡର କରିବା ଅନଲାଇନ ନା? ହଁ ଆଉ କେମିତି ଜୁତା କଣ ପିନ୍ଧିବୁ? ପୁରା ଷ୍ଟାଇଲିଶ। ଷ୍ଟାଇଲିଶ ତ କେତେ ଜୁତା ଅଛି, ତୁ କୋଉ ଜୁତା ପିନ୍ଧିବୁ କହ? ବେ ଷ୍ଟାଇଲିଶ ମାନେ ଖୋଳ ଜୁତା। ଖୋଳ ଜୁତା ପିନ୍ଧୁ ନା ଜୁତା ଖୋଳ ପିନ୍ଧିବେ? ଏଇ ସବୁବେଳେ ମୋ ସାର ତୁ କାଉଳିଆ ହଉଛୁ। ଭଲ ଜୁତାରେ ଦେଖିକି ସର୍ଚ୍ଚ କର ଆସିବ। ତୁ କହୁଛୁ ତୁ ସର୍ଚ୍ଚ କରି ଆଉ। ସର୍ଚ୍ଚ କର ଖୋଳ ଜୁତା। ହେଲୋ ଗୁଗୁଲ ଖୋଳ ଜୁତା ଦେଖେଇଲ। ଆଇଲା ଆସୁନି। ଟିକେ ଭଲସେ ସର୍ଚ୍ଚ କର, କଣ ଅଲଗା କଣ ଗୋଟେ କହିକି ସର୍ଚ୍ଚ କର। ତୁ ସିନା ଭଲସେ କହିନୁ ସର୍ଚ୍ଚ କରି କେମିତି ଜୁତା ଏଟା ମୁଁ ଜାଣିପାରୁନି। ଏଇ ଯୋଉ ଜୁତାଟା ପୁରା ହାତୀ ପାଉଲ ଭଳିଆ ହେଇଥିବ। ହାତୀପାଲ ଭଳିଆ ଯେତେ ବଡ ଫମ୍ପାଟେ ଥିବ ବଜାର କେମିତି ବୁଝିବ? ହଁ ହଁ ପୁରା ହାତୀପାଲ ସେଇଟା କହିବା କଥା ନା। ସର୍ଚ୍ଚ କରୁ। ହେଲୋ ଗୁଗୁଲ ହାତୀପାଲ ଫମ୍ପା ଜୁତା ଦେଖେଇଲ। ଆଇଲା ଆସୁନି। ତୁ ଶିଖିନୁ ବୋଲି ଆସୁନି। ଶିଖିନି ଆଉ। କିଛି ଶିଖିନୁ, ଅର୍ଡର କରା ବି ତ ଶିଖିନୁ। ମୁଁ ସର୍ଚ୍ଚ କରିବି ଆସିବ। କେମିତି ସର୍ଚ୍ଚ କରିବୁ? ଏଟା ଯାହା ସର୍ଚ୍ଚ କରିବୁ ତା କମ୍ପାନୀଟା ମାଇନେ ଆସିବ। ତା କମ୍ପାନୀଟା କଣ ତା କମ୍ପାନୀ ଟା କଣ? କଣ କ୍ରସର କ୍ରସର ନା ଡ୍ରୁଜର ବେ? ପୁଣି କାଉଳିଆ ହେଲା। ମନା କରୁଛୁ ନା କାଉଳିଆ ହବୁନି। ମୁଁ ଖାଲି କାଳିଆ ହଉଛି। ଦେଖୁନୁ ଦେଖ ତୁ କାଉଳିଆ ହଉଛୁ। ଏଥର ସର୍ଚ୍ଚ କରିବି ମୁଁ ଆସିବ। ହଉ ସର୍ଚ୍ଚ କର। ଲୋ ଗୁଗୁଲ ଗୋଟେ କ୍ରସର ହାତୀ ପାଉଲ ଜୁତା ଦେଖାନି। ଆଇଲା ବି ଦେଖିଲୁ ମୁଁ ଶିଖିଛି। ଏଇଟା ଅର୍ଡର କରିବା। ଅର୍ଡର କର। ହେଇଗଲା।